ଆପଣ ମୁଣ୍ଡେଇ କାର୍ଯ୍ୟକ୍ରମ ଯେଉଁ ହେଉଛି ଦେଖନ୍ତୁ, ଏ ମଣ୍ଡେଇ ହେଉଛି ଆମର ଆମର ସଂସ୍କୃତି ପରମ୍ପରାର ଆନନ୍ଦ ଉଲ୍ଲାସର ପର୍ବ, ଆକୁ ଉଜ୍ଜୀବିତ କରିବା ରଖିବା ପାଇଁ ଆମେ ସମସ୍ତେ ଇଏ ମଣ୍ଡେଇଟି ପାଳନ କରୁଛୁ। ନିଶ୍ଚୟ ଏଥିରେ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଭରିଛି, ଆମ ସଂସ୍କୃତି ଆମ ପରମ୍ପରା କେମିତି ସବୁବେଳେ ସୁରକ୍ଷିତ ହେଇକିନା ରହିବ, ଏ ହିଁ ଆମର ପରିଚୟ। ତେଣୁ ମଣ୍ଡେଇ ଭଳି ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଆହ୍ୱାନ କରିବି ସମସ୍ତେ ଏଥିରେ ଯୋଗ ଦେବା ଏବଂ ଉତ୍ସାହର ସହିତ ଆକୁ ପାଳନ କରିବା। ନରନବଳ ସଂସ୍କୃତି ପରମ୍ପରା ଐତିହ୍ୟକୁ ନେଇ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଆମର ମଣ୍ଡେଇ ନବରଙ୍ଗପୁର ଲୋକ ମହୋତ୍ସବ ଗଣପର୍ବ, ଖୁସିର କଥା 2024 ମଣ୍ଡେଇ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଦଣ୍ଡ୍ରା ପଞ୍ଚାୟତର ମା ଡଙ୍ଗରଦେଇଙ୍କର ପୀଠ ଓ ଶିବଶମ୍ଭୁ ଜାଡ଼େଶ୍ୱର ଭାଇ ଜାଡ଼େଶ୍ୱର ବାବାଙ୍କର ପୀଠରେ ଆଜି ଜିଲ୍ଲାର ମଣ୍ଡେଇର ଶୁଭାରମ୍ଭ ହେଉଛି। ଏହି ଅବସରରେ ଆପଣ ଦେଖୁଥିବେ ହଜାର ହଜାର ଲୋକ ମଣ୍ଡେଇରେ ଭାଗ ନେଇଛନ୍ତି, ତା ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ ମହନ୍ତ ମଧ୍ୟ ଭାଗ ନେଇଛନ୍ତି, ତା ସହିତ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରୁ ସ୍ଥାନୀୟ ନାଟଯାକ ଆସି ପ୍ରଦର୍ଶନ ହେଉଛି, ମହାସମାରୋହ ହେବ। ଆଉ ଜିଲ୍ଲା ମଣ୍ଡେଇ ଆସନ୍ତା ମାସ 6 ତାରିଖରୁ ଅନୁଷ୍ଠିତ ହେବ। ବହୁତ ବଢ଼ିଆ କଥା। ଆମ ପାଖରେ ଆମ ଭାଇ ଜଣେ ଅଛନ୍ତି ଝରିଗାଁର ବିଧାୟକ, ଆସନ୍ତୁ ସିଧା କଥା ହେବା ଝରିଗାଁର ବିଧାୟକ ସହିତ। ଆଜ୍ଞା କୁହନ୍ତୁ, କେମିତି ଲାଗୁଛି ଆଜି ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇ ପର୍ବ ପ୍ରଥମ ଥର ଆପଣ ଅତିଥି? ବହୁତ ଆନନ୍ଦର କଥା। ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ କଳା ସଂସ୍କୃତି ଆଦିବାସୀମାନଙ୍କର ସେଇଟାକୁ ବଜାୟ ରଖିବା ପାଇଁ ଆଜି ଯେଉଁ ମଣ୍ଡେଇ ପ୍ରଚେଷ୍ଟା ହେଇଛି ବା ପ୍ରତିଷ୍ଠା କରାଯାଉଛି, ତା ବହୁତ ଖୁସିର କଥା ବହୁତ ଆମର ଆଦିବାସୀମାନଙ୍କର ପାଇଁ। ଏହି କଳା ସଂସ୍କୃତି ପରମ୍ପରା ଯେମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ବଜାୟ ରହିବ ଏବଂ ଏହା ଆମର ଆଗାମୀ ଦିନର ଗୋଟେ ଇତିହାସ ସୃଷ୍ଟି କରିବ, ସେଥିପାଇଁ ଆମେ ଆଜି ଯେଉଁ ମଣ୍ଡେଇ ପର୍ବ ଯେଉଁ ପାଳନ କରୁଛୁ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳୁଛି। ଧନ୍ୟବାଦ। ଆପଣ ମଣ୍ଡେଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଧଣ୍ଡ୍ରା ଗାଁରେ, କ'ଣ ଆପଣଙ୍କୁ ଉପଲବ୍ଧି ଆସିଲା, କ'ଣ ଭାବୁଛନ୍ତି ଆପଣ? ଏ ମଣ୍ଡେଇ ହେଉଛି ନବରଙ୍ଗପୁର ମାଟିର ଗଣପର୍ବ, ସଂସ୍କୃତି ଐତିହ୍ୟର ପରମ୍ପରା, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ଆଜି ଏ ମଣ୍ଡେଇ ଯାତ୍ରାରେ 15,000 ଉର୍ଦ୍ଧ୍ୱ ଲୋକ ସମାବେଶ ହୋଇଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ସଂସ୍କୃତିର ପରମ୍ପରା ଆଜି ଦେଖିବାକୁ ମିଳିଛି, ଆଜି ସାମାଜିକ ଚଳଣିର ପରମ୍ପରା ଦେଖିବାକୁ ମିଳିଛି। ଆଜି ବହୁତ ଖୁସି ଯେ ସବୁ ଜାତି ସବୁ ଧର୍ମର ପାଳନ କରୁଛି। ଆଜ୍ଞା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନନ୍ଦାହାଣ୍ଡି ବ୍ଲକରେ ପ୍ରଥମରେ ଜଗନ୍ନାଥପୁରରେ ଥରେ ମଣ୍ଡେଇ ଶୁଭାରମ୍ଭ ହୋଇଥିଲା, ଏଇଟା ଦ୍ୱିତୀୟ ବାର ହେଉଛି ଆମର ଧଣ୍ଡ୍ରା ପଞ୍ଚାୟତରେ ମା ଡଙ୍ଗରଦେଇଙ୍କର ପାଖରେ। ଏଇଟା ଗୋଟେ ଐତିହାସିକ ସ୍ଥଳ, ଯେଉଁ ସ୍ଥଳରେ ଏଇ ଅଞ୍ଚଳର ଆଦିବାସୀ ଆମର ଲୋକ ମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ଆଜି ପରିବେଷଣ କରୁଛନ୍ତି। ଏହି ସ୍ଥଳରେ ଆମେ ଯେତେବେଳେ ପ୍ରଥମ କରି ନୂଆ ଖାଇଥାଉ, ନୂଆ ଚାଉଳ ଭାତ ଅନ୍ନ କରି ଖାଇଥାଉ, ସେତେବେଳେ ଏହି ମଣ୍ଡେଇରେ ଆମେ ଡଙ୍ଗର ଚଢ଼ିଥାଉ ଏବଂ ଡଙ୍ଗର ଉପରେ ଯେଉଁ ଦେବାଦେବୀ ଅଛନ୍ତି ସେଠି ଯାଇକରି ଆମେ ପ୍ରଣାମ କରିଥାଉ ଏବଂ ଆଶୀର୍ବାଦ ଲୋଡ଼ିଥାଉ ଏବଂ ସେଠି ଗୋଟେ ଗଛ ଅଛି, ଗଛ ଉପରେ ଚଢ଼ିକିରି ଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ବୈଜ୍ଞାନିକ ପଦ୍ଧତି ଅଛି, ସେମାନଙ୍କ ପାଖରେ ବୈଜ୍ଞାନିକ ଚିନ୍ତାଧାରା ଥିଲା, ଯେହେତୁ ନବାନ୍ନ ଖାଇଲେ ପେଟ ଖରାପ ହୁଏ ଏବଂ ସେଥିପାଇଁ ଡାଇଜେସନର ଅସୁବିଧା ହୁଏ ଏବଂ ସେଥିପାଇଁ ସେମାନେ ପାହାଡ଼ ଉପରେ ଚଢ଼ୁଥିଲେ ଏବଂ ଏହି ସଂସ୍କାରଟା ଆମର ଅତି ପୁରାତନ ଏବଂ ପୁରା ଐତିହ୍ୟ। ତ ଏହି ଅଞ୍ଚଳରେ ଯେଉଁ ଆଜି ହେଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳରେ ମଣ୍ଡେଇ ପର୍ବ ଆରମ୍ଭ ହୋଇଥିବାରୁ ସମସ୍ତଙ୍କୁ ସାଧୁବାଦ, ଜିଲ୍ଲା ପ୍ରଶାସନକୁ ଆମ ସଂଘ ତରଫରୁ ସାଧୁବାଦ ଦେଉଛୁ। ଆମମାନେ ବହୁତ ଖୁସି କି ବହୁତ ମାତ୍ରାରେ ଲୋକ ଆସୁଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସୁଛନ୍ତି। ଆମେ ଆଶା କରୁଛୁ କି ଏ ପ୍ରୋଗ୍ରାମ ବହୁତ ମାତ୍ରାରେ ସକ୍ସେସ୍ ହେବ, ଆମେ ସମସ୍ତେ ଖୁସି ଅଛୁ। ଆଉ ଆଗକୁ ସନ୍ଧ୍ୟାରେ ମେଲୋଡ଼ି ପ୍ରୋଗ୍ରାମ ବି ଅଛୁ, ସମସ୍ତେ ଆସିକି ଏନ୍ଜୟ କରନ୍ତୁ।